ରେକର୍ଡିଂ ରହିବ କି କର। ହଁ, ତ ଆମେ ଜାଣୁ ଯେ ପ୍ରଥମ କଥା, ଯେତେବେଳେ ଏଇ ସଂରକ୍ଷଣ ବ୍ୟବସ୍ଥାଟି ଆସୁଛି, ସରକାରୀ ବିଦ୍ୟାଳୟ କଥା ଆସୁଛି, ଆମେ ପ୍ରଥମ ଯେଉଁ ତାମିଲନାଡ଼ୁକୁ ଅନୁକରଣ କରାଯାଇଛି, ମୁଁ ସେଇ ବିଷୟରେ ଟିକେ ସଂକ୍ଷିପ୍ତ ସୂଚନା ଦେଉଛି। ତାମିଲନାଡ଼ୁର ଶିକ୍ଷା ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭାବରେ ତାମିଲ ଭାଷା ମାଧ୍ୟମରେ ପ୍ରସ୍ତୁତ ହେଉଛି। ତାଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ କମ୍ପଲସରି ତାମିଲ, ସେ ଯେଉଁ ମାଧ୍ୟମରେ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଇଂଲିଶ ମିଡ଼ିୟମ ହଉ କି ଓଡ଼ିଆ ମିଡ଼ିୟମ ହଉ, ଯେକୌଣସି ବା ତାମିଲ ମିଡ଼ିୟମ ହଉ, ତାମିଲ ପଢ଼ିବା ପାଇଁ ବାଧ୍ୟ। ତାଙ୍କ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଇଟା ଗୋଟେ କମ୍ପଲସରି ରହିଛି। ଦ୍ୱିତୀୟ କଥା ହେଲା, ତାଙ୍କର ହାୟର ଏଜୁକେସନ୍, ମେଡ଼ିକାଲ, ଇଞ୍ଜିନିୟରିଂ, ଏସବୁ ଗୁଡ଼ିକ ତାମିଲ ମିଡ଼ିୟମରେ ପଢ଼ା ହେଉଛି। ଆପଣମାନେ ଜାଣିଥିବେ ଯେତେବେଳେ ନିଟ୍ରେ ସାମିଲ ହେବା ପାଇଁ, ଯେଉଁଟା ଅଲ୍ ଇଣ୍ଡିଆ ମେଡ଼ିକାଲ ଏଣ୍ଟ୍ରାନ୍ସରେ ସାମିଲ ହେବା ପାଇଁ ଯେତେବେଳେ ତାମିଲନାଡ଼ୁ କୁ ଇଏ କରାଗଲା, ସେତେବେଳେ ତାମିଲନାଡ଼ୁର ଗୋଟିଏ ସର୍ତ୍ତ ଥିଲା ଯେ କେବଳ ତାମିଲ ଭାଷାରେ ପ୍ରଶ୍ନପତ୍ର ପଡ଼ିବ ନାହିଁ, ତାମିଲ ମାଧ୍ୟମରେ ଯଦି ଶିକ୍ଷା ବ୍ୟବସ୍ଥା କରାଯିବ ତେବେ ଯାଇକି ସେ ସେଥିରେ ସାମିଲ ହେବେ। ଏବଂ ଯାହାକୁ MCI ରାଜି ହେଲା ନାହିଁ, ଏପର୍ଯ୍ୟନ୍ତ ବି ସୁପ୍ରିମକୋର୍ଟରେ କେସ୍ ଚାଲିଛି। ଏବଂ ତାମିଲନାଡ଼ୁ ସରକାର ମଧ୍ୟ ଧମକ ଦେଇଛନ୍ତି, ଯଦି ତାମିଲ ଭାଷାରେ ମେଡ଼ିକାଲ ବା ଇଞ୍ଜିନିୟରିଂ ଶିକ୍ଷା ବ୍ୟବସ୍ଥାକୁ ଅଲ୍ ଇଣ୍ଡିଆ ବେସିସ୍ରେ ଯଦି ଅନୁମତି ନ ଦିଆଯାଏ, ତାହେଲେ ସେ ତାମିଲନାଡ଼ୁର ଯେତେ ମେଡ଼ିକାଲ କଲେଜ ଅଛି ବନ୍ଦ କରିଦେବ। ଏବଂ ତାଙ୍କର ଯେଉଁ ସିଦ୍ଧ ବା ଆମର ନ୍ୟାଚୁରୋପାଥି ଯେଉଁଟା ସେମାନେ ପୁରା ଇଏ କରିଦେଇଛନ୍ତି, ଡେଭଲପ୍ କରିଦେଇଛନ୍ତି, ତା ମାଧ୍ୟମରେ ସେମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥାଟାକୁ ସେମାନେ ପରିଚାଳିତ କରିବେ। କେବେ ଯାହା ବି ତା ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ସେଠି ଗୋଟିଏ କଥା ଦେଖାଯାଉଛି ଯେ ବେସରକାରୀ ହଉ କି ସରକାରୀ ହଉ, ସେମାନଙ୍କର ସଂଖ୍ୟା ବା ସେମାନଙ୍କର ଶିକ୍ଷା ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭାବରେ ତାମିଲ ମାଧ୍ୟମରେ ଚାଲିଛି। ଏବଂ ସେଠି ମଧ୍ୟ ବେସରକାରୀ ସ୍କୁଲ ଏବଂ ସରକାରୀ ସ୍କୁଲ ଉଭୟ ନିଶ୍ଚିତ ଭାବରେ ଆମେ କହିବା ଭଲ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି। ଆଜି ବି ଯେଉଁମାନେ UPSC ଏକ୍ଜାମ୍ ଦେଉଛନ୍ତି, IAS ପ୍ରିପେୟାର ହେଉଛନ୍ତି, ବା ଯେଉଁମାନେ IAS ବି ପାଉଛନ୍ତି, ସେମାନେ ବି କହୁଛନ୍ତି ଯେ ସେମାନେ ତାମିଲ ବୋର୍ଡ ବହିକୁ ହିଁ ଫଲୋ କରୁଛନ୍ତି। ଆଉ ଆଗରୁ ଯେଉଁ CBSE ବହିକୁ ଫଲୋ କରୁଥିଲେ, ବର୍ତ୍ତମାନ ତାମିଲ ବୋର୍ଡ ବହିକୁ ସେମାନେ ଫଲୋ କରିକି କମ୍ପିଟେଟିଭ୍ ଏକ୍ଜାମ୍ ମାନ ଦେଉଛନ୍ତି ଏବଂ ସକ୍ସେସ୍ ହେଉଛନ୍ତି। ତେଣୁ ଏଥିରେ ଆମେ ଜାଣିପାରୁଥିବା ଯେ ସେଠିକାର ଶିକ୍ଷା ବ୍ୟବସ୍ଥାଟା କେଉଁ ସ୍ତରରେ ଅଛି, ତା ସରକାରୀ ହଉ କି ବେସରକାରୀ ହଉ। ଏଠି ପ୍ରଶ୍ନ ଉଠୁଛି ତାମିଲନାଡ଼ୁର ଯେଉଁ ଦିଆଗଲା ସଂରକ୍ଷଣ ବ୍ୟବସ୍ଥା, ସଂରକ୍ଷଣ ବ୍ୟବସ୍ଥା ଏଇଥିପାଇଁ ଦିଆଗଲା ଯେ ଦେଖାଯାଉଛି କାଳକ୍ରମେ ବେସରକାରୀ ବିଦ୍ୟାଳୟ ମାନଙ୍କର କମ୍ପିଟିସନଟା ଅଧିକ ହେଉଛି ଏବଂ ଭଲ ପିଲା ରେଜଲ୍ଟ କରୁଛନ୍ତି, ଏବଂ ସେହି ତୁଳନାରେ ସରକାରୀ ବିଦ୍ୟାଳୟ ପଛରେ ପଡ଼ିଯାଇଛି। ତେଣୁ ସେମାନଙ୍କୁ ଆଗକୁ ଆଣିବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା, ଏବଂ ତାମିଲନାଡ଼ୁର ସରକାରୀ ବିଦ୍ୟାଳୟ ଅପେକ୍ଷା ବେସରକାରୀ ବିଦ୍ୟାଳୟର ସଂଖ୍ୟା ଅଧିକ। ବର୍ତ୍ତମାନ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ତାକୁ ବିଚାର କରିବା। ଓଡ଼ିଶାରେ କ'ଣ ହେଇଛି ନା, ଓଡ଼ିଶାରେ ଆପଣମାନେ ଜାଣିଥିବେ 2015 ସରକାର ରିପୋର୍ଟ କଥା ମୁଁ କହୁଛି, ସେତେବେଳେ 101 ଥିଲେ ଇଂଲିଶ ମିଡ଼ିୟମ ସ୍କୁଲ ଏବଂ ଆମର ଓଡ଼ିଆ ମିଡ଼ିୟମ ସ୍କୁଲ ଥିଲା 62,000 ସ୍କୁଲ ଥିଲା। ଓପେପା ତାର ୱେବସାଇଟ୍ରେ ଆପଣ ଗଲେ ଦେଖିବେ, କିଛି ଅସୁବିଧା ନାହିଁ। ଏବଂ ଇନକ୍ଲୁଡ଼ିଂ ଆମର ସରସ୍ୱତୀ ଶିଶୁ ମନ୍ଦିର ବା ଅନ୍ୟାନ୍ୟ ବେସରକାରୀ ସ୍କୁଲ ଗୁଡ଼ିକ ମଧ୍ୟ ମିଶେଇକି ଥିଲା। ବର୍ତ୍ତମାନ ତାହା ଧୀରେ ଧୀରେ କମି ଆସିକି ପହଞ୍ଚିଗଲାଣି 2000, ଯେଉଁଟା ଯାହା ବିଧାନସଭାରେ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ତାଙ୍କର ଉତ୍ତର ଅନୁସାରେ 2016-17 ତାହା 10,000 ସ୍କୁଲ ବନ୍ଦ କରିଦେଲା ପରେ 56,000 ଖସି ଆସିଛି, ଏବଂ 18-19 ପୁଣି 51,961 ଖସି ଆସିଛି। ଏବଂ ସରକାର ପୁଣି ଏବେ ନିଷ୍ପତ୍ତି ନେଇଛନ୍ତି 700 କେତେ ସ୍କୁଲ ବନ୍ଦ କରିବେ। ଅର୍ଥାତ୍ ଆପଣ ଦେଖନ୍ତୁ 51,000 ଯଦି 14,000 ସ୍କୁଲ ଯାଉଛି, ତାହେଲେ ଆପଣ ଦେଖନ୍ତୁ ଆମର ପାଖାପାଖି 36-37,000 ବର୍ତ୍ତମାନ ସରକାରୀ ସ୍କୁଲ, ବା 5 ବର୍ଷ ଭିତରେ ଆମେ ଅଧା ସରକାରୀ ସ୍କୁଲ ବନ୍ଦ ହେଇଗଲାଣି। ଏକଥା ଆଲୋଚନା ପ୍ରସଙ୍ଗକୁ ଆସୁନାହିଁ, ସରକାର ମଧ୍ୟ ୱେବସାଇଟ୍ରେ କେହି ତଥ୍ୟ ଗୁଡ଼ିକ ଦେଉନାହାନ୍ତି, ଯଦି ବିଧାନସଭାରେ ପ୍ରଶ୍ନ ପଚରା ଯାଉଛି ସେତେବେଳେ ସେ କଥାଟା କହୁଛନ୍ତି। ଅନ୍ୟ ପକ୍ଷରେ ଆମେ ଦେଖିବା ଯେ ଇଂଲିଶ ମିଡ଼ିୟମ ସ୍କୁଲ କେତେ ବଢ଼ିଛି ଏବଂ ପ୍ରାଇଭେଟ ଓଡ଼ିଆ ମିଡ଼ିୟମ ସ୍କୁଲ କେତେ ବଢ଼ିଛି। ଇଂଲିଶ ମିଡ଼ିୟମ ସ୍କୁଲ ଯେତେବେଳେ ସେତେବେଳେ 101 ଥିଲା, ବର୍ତ୍ତମାନ ତା ଆସିକି 11,000 ପହଞ୍ଚିଛି, ତା ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏବଂ ଏହା ମଧ୍ୟ ବହୁତ କଥା, ଏବେ ଯେଉଁ ଅଭିଭାବକ ମହାସଂଘ ବି ସେ କଥା ଉଠେଇଛି ବାରମ୍ବାର, ଯେ ଏହା ଭିତରେ ଆମେ ଦେଖୁଛୁ ଅନେକ ବିଦ୍ୟାଳୟ ସରକାରୀ ସ୍ୱୀକୃତି ନ ପାଇ ମଧ୍ୟ ସେମାନେ ସ୍କୁଲ ଖୋଲିଛନ୍ତି, ସରକାର ଜାଣିଛନ୍ତି ଏବଂ ସେ ପିଲାମାନେ ପରୀକ୍ଷା ଦେଉଛନ୍ତି, ସେ ସ୍କୁଲ ଆଜି ବି ଠିଆ ହେଇଛି। ତ ଏପଟେ 1,000 ଇଂଲିଶ ମିଡ଼ିୟମ ସ୍କୁଲ ବଢ଼ିଲା ବେଳକୁ ସେପଟେ ଆମେ ପାଖାପାଖି 30,000 ସ୍କୁଲ ହରେଇ ସାରିଲେଣି, ମାନେ ସରକାରୀ ସ୍କୁଲ ବନ୍ଦ କରିସାରିଲେଣି। ତ ଏଇ ଯେଉଁ ଇଏ ଭିତରେ ଆମର ସେଇଭଳି ଆମେ ଦେଖିବା ପିଲା ସଂଖ୍ୟା,
ଯେତେବେଳେ 2016-17 ପିଲା 6,50,000 ଓଡ଼ିଆ ମିଡ଼ିୟମରେ ପିଲା ମେଟ୍ରିକ ପରୀକ୍ଷା ଦେଇଥିଲେ, ତା ପର ବର୍ଷ କମିଲା 20,000 ବା କମିଗଲେ, ଏଥରକ 5,50,000କୁ ପଳେଇ ଆସିଲାଣି। ତା ମାନେ ଲକ୍ଷେ ପିଲା ଆଟଲିଷ୍ଟ 2-3 ବର୍ଷ ଭିତରେ ମଧ୍ୟ ଓଡ଼ିଆ ମିଡ଼ିୟମ ସ୍କୁଲରେ ଦଶମ ଶ୍ରେଣୀ କମିଗଲାଣି, ଅର୍ଥାତ୍ ଏଠି ପିଲାଙ୍କ ସଂଖ୍ୟା କମୁଛି। ସେପଟେ ଆମେ ଦେଖୁଛୁ କ'ଣ ନା, ଯେଉଁ ଶିକ୍ଷକ କଥା, ଆମ ଶିକ୍ଷକ ଶିକ୍ଷା ବ୍ୟବସ୍ଥା ଏମିତି ଆସିଗଲାଣି, ଆଗରୁ ଶିକ୍ଷକମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ନିଜ ସ୍କୁଲରେ ପଢ଼ାଉଥିଲେ, କାରଣ ପିଲାଟି ନିଜ ଥିବା ଦ୍ୱାରା ଠିକ୍ ଉପଯୁକ୍ତ ମାର୍ଗ ପାଇବ, ମାନେ ଦିଗ୍ଦର୍ଶକ ପାଇବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଗୋଟେ ସାଧାରଣ 5,000 ଟଙ୍କା କି 3,000 ପାଉଥିବା ଶିକ୍ଷା ସହାୟକଟିଏ ମଧ୍ୟ ସେ ତାର ପିଲାମାନଙ୍କ ଆର୍ଥିକ ସମ୍ବଳ ନଥିବା ସତ୍ତ୍ୱେ ସେ ତାର ପିଲାମାନଙ୍କୁ ସେ ନିକଟସ୍ଥ କୌଣସି ଶିଶୁ ମନ୍ଦିର ହଉ କିମ୍ବା ଯଦି ପାଖରେ ଗୋଟେ ଅଛି ଇଂଲିଶ ମିଡ଼ିୟମ ସ୍କୁଲ ହଉ ସେଠିକି ପଢ଼ିବାକୁ ଛାଡ଼ୁଛି। ତ ଇଏ ଗୋଟେ ମାନସିକତାର ପରିବର୍ତ୍ତନ ଆମେ ଯଦିଓ କହୁଛୁ, କିନ୍ତୁ ଇଏ ମାନସିକତାର ପରିବର୍ତ୍ତନ, ଇଏ ଆମେ ଶିକ୍ଷା ବ୍ୟବସ୍ଥାର ଯେଉଁ ଦୁର୍ବଳତା ରହିଛି, ଇଏ ଦୁର୍ବଳତାରୁ ହିଁ ଏଇ ସମସ୍ୟାଟି ଘଟୁଛି। କାରଣ ଆମେ ସିନା ଆମ ଭବିଷ୍ୟତକୁ ନଷ୍ଟ କରିଦେଇପାରେ, କିନ୍ତୁ ଆମ ପିଲାଙ୍କ ଭବିଷ୍ୟତକୁ ଆମେ ନଷ୍ଟ କରିପାରିବା ନାହିଁ। ଏଇ ଯୁକ୍ତି ବଳରେ ଆମେ ଦେଖୁଛୁ ଯେ ଆମ ପିଲାମାନଙ୍କୁ ଜାଣିଶୁଣିକି ଆମେ ଗୋଟିଏ ଅନିଶ୍ଚିତତା ଭିତରକୁ ଠେଲି ଦେଉଛୁ, ଏବଂ ଏଥିପାଇଁ କେବଳ ଆମେ କହିପାରିବାନି ଯେ ଆମେମାନେ ବା ବାପା ମା ମାନେଙ୍କ ଇଂରାଜୀ ଆଭିମୁଖ୍ୟ ଦାୟୀ, ଆମେ ଏଥିରେ ମଧ୍ୟ କହିବା ଯେ ସରକାରଙ୍କର ନୀତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେ ଯାହା ବି ହଉ, ଆମେ ସେଆଡ଼କୁ ଯିବାନି। ବର୍ତ୍ତମାନ ଆମେ ଆସିବା ଏଇ ଯେଉଁ ସ୍ଥାନ ସଂରକ୍ଷଣ କଥା, ଏଇ ଯେଉଁ ସ୍ଥାନ ସଂରକ୍ଷଣଟି ବର୍ତ୍ତମାନ ରଖାଯାଉଛି, ଏ ସ୍ଥାନ ସଂରକ୍ଷଣଟା କାହା ପାଇଁ? ଆପଣମାନେ ଦେଖିଥିବେ ଓଡ଼ିଶାରେ ଏଇ ବିପଦଟା ଅଛି କି ଯେ ଓଡ଼ିଆ ମାଧ୍ୟମର ପିଲାଟିଏ ସେ ମେଡ଼ିକାଲ ଇଞ୍ଜିନିୟରିଂ ପାଇପାରୁନାହିଁ। ଏଇ ବିପଦଟି ଆପଣମାନେ ମଧ୍ୟ ଭଲ ରକମର ହୃଦୟଙ୍ଗମ କରିପାରୁଥିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ସୂଚନା ଦେଉଛି ଯେ ଆପଣ ଜାଣିଥିବେ ସମଗ୍ର ଭାରତରେ ଓଡ଼ିଶାରେ ଦ୍ୱିତୀୟ ସର୍ବାଧିକ ଇଞ୍ଜିନିୟରିଂ କଲେଜ ଅଛି, ଏବଂ ଆପଣମାନେ ଆଉ ଟିକେ ମଧ୍ୟ ଜାଣିଥିବେ ଏଇ 5 ବର୍ଷ ଭିତରେ ଆମର ମାତ୍ର ମେଡ଼ିକାଲ ସିଟ୍ ଥିଲା 2014-15 ବେଳକୁ ମାତ୍ର 300-400 ମାତ୍ର ସିଟ୍ ଥିଲା, ବର୍ତ୍ତମାନ ତା ପାଖାପାଖି 1500-1700 ହେଇଗଲାଣି। କାରଣ ସବୁ ପ୍ରାୟ ଜିଲ୍ଲା ହେଡ଼କ୍ୱାର୍ଟର ଗୁଡ଼ିକୁ ମେଡ଼ିକାଲ ହେଡ଼କ୍ୱାର୍ଟର ଗୁଡ଼ିକୁ ମଧ୍ୟ ମେଡ଼ିକାଲ କଲେଜ କରିଦିଆଗଲାଣି, ଏବଂ ଏହି ହିସାବରେ ଆମେ ଦେଖୁଛନ୍ତି ପୁରା 1500-1700 ସିଟ୍ ବର୍ତ୍ତମାନ ବଢ଼ିଲାଣି। ଅନ୍ୟ ପକ୍ଷରେ ଆମର IIT ଭୁବନେଶ୍ୱରରେ ହେଇଛି, IIM ସମ୍ବଲପୁରରେ ହେଇଛି, ଏବଂ ଅନ୍ୟ ଆଇଜର ଅଛି, ବିଭିନ୍ନ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ମଧ୍ୟ ଓଡ଼ିଶାରେ ଖୋଲାଗଲାଣି ଯାହାର ଅଭାବ ଓଡ଼ିଶାରେ ଥିଲା, NIT ଅଛି। ତେଣୁ ଇଞ୍ଜିନିୟରିଂ ବ୍ୟବସ୍ଥା ମଧ୍ୟରେ ମଧ୍ୟ ଆମର କିଛି ସମସ୍ୟା ନାହିଁ, ଏବଂ ସେଇ ଯେତେକ ଓଡ଼ିଶାର ଯେଉଁ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ହଉ କି ଓଡ଼ିଶା ସରକାରଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ହଉ, ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ହଉ, ସେଥିରେ ମଧ୍ୟ ଆମେ ଦେଖୁଛୁ ଓଡ଼ିଆ ପିଲାମାନେ ମୁକ୍ତ ଭାବରେ ଯାଉଛନ୍ତି, ବହୁତ ପିଲା ବହୁ ସଂଖ୍ୟାରେ ଯାଉଛନ୍ତି। ଯେଉଁ ଓଡ଼ିଆ ମିଡ଼ିୟମ ସ୍କୁଲ ହଉ, ହୁଏତ ସେମାନେ ସେକେଣ୍ଡ ଡିଭିଜନ୍ ପାଇପାରିଥାନ୍ତି, ହୁଏତ ସେମାନେ ଜଷ୍ଟ ଫାର୍ଷ୍ଟ ଡିଭିଜନ୍ ପାଇଥାନ୍ତି, ସେମାନେ ମଧ୍ୟ ସେ ପିଲାମାନେ ବର୍ତ୍ତମାନ ଏ ଯାଉଛନ୍ତି। ତ ବର୍ତ୍ତମାନ କଥା ହେଉଛି ଯେ ସରକାର ଏଇ ଯେଉଁ ସ୍ଥାନ ସଂରକ୍ଷଣଟା ଘୋଷଣା କଲେ, ଯେଉଁ 10% କରିଛନ୍ତି, ତ ବାକି 90%ଟା କାହା ପାଇଁ? ସେ ବାକି 90%ଟା ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ନା ସେଥିରେ ଓଡ଼ିଆ ମିଡ଼ିୟମ ଇଂଲିଶ ମିଡ଼ିୟମ ପିଲା ରହିବେ, ଏବଂ ଏଇ 10% ସେମିତି କେଉଁ ପଛୁଆ ବର୍ଗ ବା ଏମିତି କେଉଁ ପାଇଁ ରଖିଛନ୍ତି ତାହା ଏପର୍ଯ୍ୟନ୍ତ ସେ କିଛି ସ୍ଥିର କରିନାହାନ୍ତି। ତେଣୁ ଆଜି ଆପଣମାନେ ସେ ବିଷୟରେ ଆମେ ଗୋଟେ ଏଇଟା ବୌଦ୍ଧିକ ଆଲୋଚନା, ସମସ୍ତେ ସମସ୍ତଙ୍କର ମତ ରଖିବେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଯେ ଆମେ ଯେଉଁ ସଂରକ୍ଷଣ କଥା କୁହାଯାଉଛି ତାହା ଓଡ଼ିଆ ମାଧ୍ୟମ ସରକାରୀ ବିଦ୍ୟାଳୟ ପାଇଁ ନା ଓଡ଼ିଶାରେ ଥିବା ବିଭିନ୍ନ ସରକାରୀ ବିଦ୍ୟାଳୟମାନଙ୍କ ପାଇଁ ନା କେବଳ ଇଂରେଜୀ ମାଧ୍ୟମ ପିଲାମାନଙ୍କୁ ଅଧିକ ସୁରକ୍ଷିତ ଦେବା ପାଇଁ ଏହି ଘୋଷଣାଟି କରାଯାଇଛି। ତେଣୁ ଆପଣମାନେ ଏ ବିଷୟରେ ମତାମତ ରଖିବେ, ଏବଂ ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ତାହା ଓଡ଼ିଶାବାସୀଙ୍କୁ ଗୋଟେ ପ୍ରେରଣା ଯୋଗାଇବ, ଏବଂ ଗୋଟେ ବୌଦ୍ଧିକ ଆଲୋଚନାରେ ଯେଉଁ ନିର୍ଦ୍ଦେଶଟି ବାହାରିବ ତାହା ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ମୁଁ ବର୍ତ୍ତମାନ ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ତେଣୁ ଅନ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ଏଟାକୁ ଆଲୋଚନାକୁ ଆଗକୁ ନିଅନ୍ତୁ। ନମସ୍କାର। ହଁ ଦିନବନ୍ଧୁ ଭାଇ, ହ୍ୟାଲୋ। ଆଚ୍ଛା, ମୁଁ ବର୍ତ୍ତମାନ ଏ ବିଷୟରେ ମତାମତ ରଖିବା ପାଇଁ
ଦିନେନ୍ଦ୍ର ଭାଇ ପ୍ରାୟ ମ୍ୟୁଟ୍ ହେଇଯାଇଛନ୍ତି। ପ୍ରଫେସର ବାୱରବନ୍ଧୁ ସାହୁ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସାର୍ ତାଙ୍କର ବକ୍ତବ୍ୟ ଏ ବିଷୟରେ ତାଙ୍କର ମତାମତ ଦିଅନ୍ତୁ। ପ୍ରଫେସର ବାୱରବନ୍ଧୁ ସାହୁ ସାର୍ ନମସ୍କାର। ସାର୍ ହଁ ସାର୍ ହଁ ନମସ୍କାର। ଏଇ ଯୋଉ ଆମର ଆଲୋଚନା ହେଲା, ସରକାର ତ ଆମେ ବର୍ତ୍ତମାନ ଅନିଶ୍ଚିତତା ଭିତରେ ରହିଲେ, ସେ ଯୋଉ 10% କୋଉଥିପାଇଁ ରଖିଛନ୍ତି ଯୋଉ ରିଜର୍ଭେସନ, ସେ ଆଗ ସ୍ପଷ୍ଟ କରନ୍ତୁ, ତାପରେ ଆମେ ମତାମତ ଦେବା। ନାଇଁ ଏହା ତ ଅନେକ ସମୟରେ ଆମକୁ ଲାଗୁଛି ଅନ୍ୟ ଘୋଷଣା ପରି ଇଏ ମଧ୍ୟ ଗୋଟିଏ ଘୋଷଣା, କିନ୍ତୁ କଥା ହେଉଛି କ'ଣ, ଆମକୁ ଏ ବିଷୟରେ ମଧ୍ୟ ସରକାର ସଚେତନ କରିବାର ଅଛି ଯେ ଆପଣ ଘୋଷଣା ସେ ନିଶ୍ଚିତ ଗୋଟେ କମିଟି କରିବେ, ଆଜି ନହେଲେ କାଲି କରିବେ, ଇଲେକ୍ସନ୍ ପୂର୍ବରୁ ସେ ଗୋଟେ କିଛି ହଟଚମଟ କରିବେ, କିନ୍ତୁ ଆମକୁ ଜଣାଇ ଦେବାର ଅଛି ଯେ ଠିକ୍ ଅଛି, ଯଦି ଆପଣ 10% ସଂରକ୍ଷଣ କରିବାକୁ ଚାହୁଁଛନ୍ତି ତ ଆପଣ ଏଇ ବାଟରେ ସଂରକ୍ଷଣ କଲେ ଆମର ଓଡ଼ିଆ ଭାଷା ବା ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକ ସୁରକ୍ଷିତ ହୋଇକି ରହିବ, ବା ଏମିତି ଗୋଟେ ନିଷ୍କର୍ଷ ଗୋଟେ ଯଦି ଦିଆଯାଆନ୍ତା ତାହେଲେ ମୁଁ ଭାବୁଛି ସେମାନେ କିଛି ନିଷ୍ପତ୍ତି ନେବା ପୂର୍ବରୁ, ବା ସେମାନେ ତ ଗୋଟେ କମିଟି କରିବେ ବୋଲି କହିଛନ୍ତି, ଆମେ ତାଙ୍କ ପାଖରେ ଆମର ଯୋଉ ଆଲୋଚନା ନିଷ୍କର୍ଷ ଗୋଟେ ତାଙ୍କୁ ଆମେ ଗୋଟେ ପ୍ରେଜେଣ୍ଟ କରନ୍ତେ ଯେ ନାଇଁ ଆପଣ ଆମର ବସିକି ଏଇ ଆଲୋଚନା କରିଛୁ, ଏହା ନିଷ୍ପତ୍ତି ନେଇଛୁ, ଆପଣମାନେ ଏ ବିଷୟଟି ମଧ୍ୟ ଚିନ୍ତା କରନ୍ତୁ। ଆଚ୍ଛା, ଯୋଉ ଆଲୋଚନା କରାଗଲା ସେଥିରେ ଯୋଉ 90% କାହା ପାଇଁ, ସେ 10% ସିନା ରିଜର୍ଭେସନ ରଖା ହେଲା, କୋଉ ପିଲାଙ୍କୁ କୋଉ କ୍ୟାଟେଗୋରିର ପିଲାଙ୍କୁ ଆମେ ସୁନିଶ୍ଚିତ ହେଇନି, ତା ବିଷୟରେ ନିଶ୍ଚିତ ହେଇନେ, କିନ୍ତୁ ବାକି ଯୋଉ 90% ସେଇଥିରେ କୋଉ ମାନେ ପାଇବେ ମୁଖ୍ୟ ସ୍ଥାନ, ସେଇ ତ କଥା ହଉଛି, ତେଣୁ ସେଇଟା ବର୍ତ୍ତମାନ ବଡ ସମସ୍ୟା ସେ ବିଷୟ, ତଥାପି ଏ ବିଷୟରେ ଆପଣମାନେ ସବୁ ମତାମତ ଦିଅନ୍ତୁ କଣ କରାଯାଇପାରିବ। 90% ଯଦି ଆମର ଯୋଉମାନେ ଓଡ଼ିଆ ପିଲା ଓଡ଼ିଆ ଓଡ଼ିଆ ମାତୃଭାଷା ମାଧ୍ୟମରେ ଯୋଉମାନେ ପଢିବେ ସେମାନଙ୍କ ପାଇଁ ଯଦି ବାକି 90% ରହିଲା, ସାର୍ ଶୁଭୁନି ଆପଣଙ୍କ କଥାଟା, ଅନମ୍ୟୁଟ୍ ହେଇଗଲେ ସାର୍, ସାର୍ ଅନମ୍ୟୁଟ୍ କରନ୍ତୁ। ସାର୍ ଆପଣ ଅନମ୍ୟୁଟ୍ କରନ୍ତୁ, ମ୍ୟୁଟ୍ ହେଇଗଲା ସାର୍, ଅନମ୍ୟୁଟ୍ କଲି, ଅନମ୍ୟୁଟ୍ କଲି ସାର୍। ଆଉ କାହାର କଣ କିଛି କହିବାର ଅଛି କି? ନାଇଁ ମୁଁ ଏବେ ସାର୍ ସମସ୍ତଙ୍କ ପାଇଁ ଟିକେ ସାର୍ ଟିକେ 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 ସୂଚନା ଯେ 40 ମିନିଟ ଆଲୋଚନା ବି କରିପାରିବ। ଆଉ ସୁବ୍ରତ ସାର୍ ମତେ ଆପଣ ଆଡମିଟ୍ କରି ମୁଁ ଆଡମିଟ୍ କରିପାରିବ ହ୍ୟାଲୋ ଅବିନାଶ, ଅବିନାଶ ସାର୍ କହିବେ ତ? ଅବିନାଶ ସାର୍ କୁହନ୍ତୁ। ହଁ ଆଜ୍ଞା ପ୍ରଣାମ। ହଁ କୁହନ୍ତୁ ସାର୍। ଭଲ ରହୁନି, ନେଟୱାର୍କ ଭଲ ରହୁନି, କଟି କଟି ଯାଉଛି। ଆଜ୍ଞା
ଶୁଣିଥିବେ ତଥାପି ଆପଣ କୁହନ୍ତୁ ଯାହା ଆପଣଙ୍କର ମତାମତ ରହିଛି ଆପଣଙ୍କର 25 ବର୍ଷର ଶିକ୍ଷା ଶୈକ୍ଷିକ ଅନୁଭୂତି ଯଥେଷ୍ଟ ସାର୍ ଆପଣ ଅନମ୍ୟୁଟ୍ କରନ୍ତୁ ଆପଣ ମ୍ୟୁଟ୍ ହେଇଯାଇଛି ଆଚ୍ଛା ଆଉ କାହାର କ'ଣ କହିବାର ଅଛି କୁହନ୍ତୁ ଯେଉଁମାନେ କହିବେ ସେମାନେ ନିଜ ମାଇକ୍ରୋଫୋନ୍କୁ ଅନମ୍ୟୁଟ୍ କରିକି କହିବେ ନିରଜ ସାର୍ କୁହନ୍ତୁ ମୁଁ ଯୋଉ ଜାଗାରେ ଅଛି ନେଟୱାର୍କ ତ ଭଲ ନାହିଁ ମୁଁ ଶୁଣ ତଥାପି ଆପଣ ମାନଙ୍କର କଥା ତ ଶୁଣିପାରୁଥିଲି ପ୍ରାୟ କଥା ଶୁଣୁଥିଲି ବିଶେଷ କରି ଆପଣ ଯୋଉ ତଥ୍ୟ ପ୍ରଦାନ କରିଛନ୍ତି ବାସ୍ତବ ତଥ୍ୟ ପ୍ରକୃତ କଥା ହେଲା ଯେ ଏଇ ଯୋଉ କଥାଟା ସଂରକ୍ଷଣ ଯେଉଁମାନେ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି ଯୋଉ ପିଲାମାନେ ପାଠ ପଢୁଛନ୍ତି ସେମାନେ ଯେତେବେଳେ ଏଇ କଥାଟି ଏବଂ ସରକାରଙ୍କର ସରକାର ତ କିଏ କେମିତି କୋଉଭଳି ଭାବରେ ସରକାର ଚଲଉଛନ୍ତି ତାହା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କୌଣସି ଭାବରେ ଏଭଳି ମଝିରେ ମଝିରେ କଥା ଗୁଡିଏ ଉଠେଇବେ ଯାହାଫଳରେ ସାଧାରଣ ଲୋକମାନଙ୍କୁ ବିଭ୍ରାନ୍ତି ବା ଉପରକୁ ଭଲ ଶୁଣାଯାଉଥିବା କଥା କହିବେ କିନ୍ତୁ ବାସ୍ତବ କଥା କି ତାଙ୍କର ଯାହା କୁହାଯାଏ ହିଡ଼ିନ୍ ଏଜେଣ୍ଡା ତାଙ୍କର ହିଡ଼ିନ୍ ଏଜେଣ୍ଡା କିଛି ଅନ୍ୟ କଥା ରହିଛି ଯାହା ଆପଣ ମାନେ କହିଲେ ଯେ ଏହା ସ୍ପଷ୍ଟ ନୁହେଁ ଏହା କୋଉ ପିଲାମାନଙ୍କୁ ଦିଆଯିବ ଏବଂ ସଂରକ୍ଷଣ କୋଉ ପଦ୍ଧତିରେ ଦିଆଯିବ ସେ ପିଲାମାନେ କୋଉଭଳି ଭାବରେ ଉପକୃତ ହେବେ ଏ ପ୍ରସଙ୍ଗ ଏପର୍ଯ୍ୟନ୍ତ ସ୍ପଷ୍ଟ ସରକାର କରିନାହାନ୍ତି କେବଳ ଶୁଣିବା ପାଇଁ କାରଣ ଶୁଣିବା ପାଇଁ ଯେହେତୁ ଭାଷାକୁ ନେଇକରି ବର୍ତ୍ତମାନ ସମଗ୍ର ଓଡ଼ିଶାରେ ପ୍ରାୟତଃ ସବୁ ଜାଗାରେ ଭାଷାକୁ ନେଇ ଶିକ୍ଷାବିତ୍ ମାନେ ବୁଦ୍ଧିଜୀବୀ ମାନେ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଉଦ୍ବେଳନ ଆରମ୍ଭ ହେଇଛି ଏଇ କଥାକୁ ନଜର କରି କାଳେ ହଠାତ୍ କୌଣସି ବିଦ୍ରୋହ ଆରମ୍ଭ ହେଇଯିବ ଭାଷାକୁ ନେଇକରି ଜଣେ ମୁଖ୍ୟମନ୍ତ୍ରୀ ଏତେ ବର୍ଷ ଧରିକିରି ଓଡ଼ିଆ କହୁନାହାନ୍ତି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଛି ବିପଦ ନ ଆସୁ ଏ ସରକାର ପ୍ରତି କିଛି ବିପଦ ନ ଘଟୁ ତେଣୁ ଏଭଳି ଏକ ଆତ୍ମ ପ୍ରବଞ୍ଚନାମୂଳକ ତଥ୍ୟ ପ୍ରଦାନ କରିଛନ୍ତି ଯେତେବେଳେ କୌଣସି କଥା ଯଦି ଆସିବ ଯେଉଁମାନେ ଅଛନ୍ତି ସେମାନଙ୍କର କାର୍ପେଟଦାର ଯେଉଁମାନେ ଅଛନ୍ତି ସେମାନେ ହଠାତ୍ କହିବେ ଦେଖନ୍ତୁ ଭାଷା ପାଇଁ ଆମେ କଣ ନ କରୁଛୁ ଭାଷା ସଂରକ୍ଷଣ କରିବା ପାଇଁ ଓଡ଼ିଆ ଶିକ୍ଷାକୁ ଆଗକୁ ନେବା ପାଇଁ ଆଉ ଓଡ଼ିଆ ସ୍କୁଲରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଆମେ ଘୋଷଣା କରୁଛୁ ବାସ୍ତବରେ ଘୋଷଣାରେ ସବୁକିଛି ହୁଏ ନାହିଁ ଅତୀତର ଅନେକ ଘୋଷଣା ଏମିତି ହେଇଛି ଯୋଉ ଘୋଷଣା ଗୁଡିକ କେବଳ ଘୋଷଣା ପତ୍ରରେ ରୁହେ ତା ସ୍ପଷ୍ଟ ଭାବରେ ସାଧାରଣ ଲୋକମାନଙ୍କ ପାଇଁ କେମିତି କାର୍ଯ୍ୟକାରୀ କରାଯାଇ ପାରିବ ତାହା ପ୍ରକାଶ କରାଯାଏ ନାହିଁ ତେଣୁ ଠିକ ହେଉଛି ସରକାର ତାଙ୍କ ବାଟରେ ଚାଲନ୍ତୁ କିନ୍ତୁ ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି ଓଡ଼ିଆ ଶିକ୍ଷାକୁ ଭଲ ପାଆନ୍ତି ଓଡ଼ିଶା ସ୍କୁଲ ଯୋଉ ବିଦ୍ୟାଳୟ ଗୁଡିକର ଅବସ୍ଥା ଆପଣମାନେ ଦିନକୁ ଦିନ ଦେଖୁଛନ୍ତି ଯେ ପିଲା ହ୍ରାସ ହେଇ ଚାଲିଛି ଇଂରାଜୀ ମିଡିୟମ ସ୍କୁଲ ଗୁଡିକ ବୃଦ୍ଧି ଘଟି ଚାଲିଛି ଏହା ଓଡ଼ିଆ ଓଡ଼ିଆତ୍ୱକୁ ଲୋପ କରିବା ପାଇଁ ଗୋଟେ ଯୋଜନା ନିଶ୍ଚିନ୍ତ ଭାବରେ
যদি সংরক্ষণ করিবার কথা তাহলে সিধা সড়ক কৌনাহি যেতে সরকারি চাকরি করছেন সব পিলা মানে সরকারি স্কুলের পড়া পাই সে পিলা মানে পড়া পাই বাধ্য কথা কৌনা এভাবে গোটে পদক্ষেপ নেলে তাঙ্কর আসন চলমূল হয়ে যাব কাল আসনটা পড়াইব সেভাবে পদক্ষেপ নেবে না খালি ঘোষণার ঘোষণার রহিগলে এ কার্যকারী করা হলে বাস্তবরে আম মানুষ হি সচেতন করা পড়ব আম মানুষ হি সরকার নিত ভাঙ্গাইয়া প্রচেষ্টা করা পড়ব এবং বিশেষ করে যে ওড়িয়া ভাষা কু ভাল পাঁচি ওড়িয়া জাতি কু ভাল পাঁচি ওড়িয়া বিদ্যালয় গুড়ির অবস্থা শোচনীয় তাকে যে অনুভব করছেন সে অবস্থা কু সুধারি হলে বাস্তবরে শিক্ষাবিদ মানে নিঃস্বার্থপর ভাবে কৌশল রাজনৈতিক অভিভূতি ন রকি আম মানুষ সজাগ হওয়া পড়ব এবং আম মানুষ চেপাই দেওয়া পড়ব মোর তো দৃঢ় বিশ্বাস আছে যেদিন ওড়িশার শিক্ষাবিদ মানে এবং শিক্ষা কু ভাল পাওয়া লোক মানে একাঠি হয়ে যাবে সেদিন সরকার বাধ্যে সে মতানত করা তেমন এভাবে এক প্রয়াস অল্প সংখ্যক লোক হলে বি যদি আমরে সেই সংকল্পবদ্ধতা অছি তাহলে নিশ্চিত ভাবে আগুন বহু কিছু কার্যক্রম করা যাই পারিব তেমন যে আরম্ভ করছেন এইটি সে প্রয়াসর সিদ্ধি আসবা সংকল্প এবং সাধনা দুইটা কু বাছবা পড়ব তেমন সমস্ত পুনর্বার ধন্যবাদ দৌছি মু যে জায়গায় অছি সেটু ধন্যবাদ।